ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଆଜି ଆଗତ କରିଥିବା 2019-2020 ମସିହାର ମଧ୍ୟବର୍ତ୍ତୀକାଳୀନ ବଜେଟ୍କୁ ନେଇ ରାଜ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବଜେଟ୍କୁ ନିରାଶଜନକ କହିଥିବା ବେଳେ ବିଜେଡି ଏହି ବଜେଟ୍କୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛି। ତେବେ ରାଜ୍ୟ ବିଜେପି ଏହାକୁ କ୍ରାନ୍ତିକାରୀ ବଜେଟ୍ ବୋଲି ମଧ୍ୟ କହିଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ବଜେଟ୍କୁ ନେଇ ମିଶ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଟିକସ ଛାଡ଼ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଓ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ପ୍ରଦାନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସ୍ୱାଗତ କରିଥିବା ବେଳେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଭଳି ଚାଷୀ ସହାୟତାକୁ ବାର୍ଷିକ 10,000 ଟଙ୍କା କରିବା ଉଚିତ ବୋଲି ମତ ରଖିଥିଲେ। ତେବେ ଭାଗ ଚାଷୀ ଓ ଭୂମିହୀନଙ୍କ ନିମନ୍ତେ କିଛି ବ୍ୟବସ୍ଥା ନଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ମନରେଗା ପାଣ୍ଠି ସଂଶୋଧନ, ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପାଇଁ ଅର୍ଥ ଆବଣ୍ଟନ ଏବଂ ସାମାଜିକ ସୁରକ୍ଷା ଭତ୍ତା ପରିମାଣ ବୃଦ୍ଧି ନ ହେବା ନିରାଶଜନକ ବୋଲି କହିଛନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ, ଗୃହ ନିର୍ମାଣରେ ଆବଣ୍ଟନ ହ୍ରାସ ତଥା MSME କ୍ଷେତ୍ରରେ ଅଧିକ ପାଣ୍ଠି ଆବଣ୍ଟନ ଜରୁରୀ ଥିଲା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। And lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme. For instance, ₹10,000 per year. Also, there is nothing for the landless poor, sharecroppers and farmers in distress, like our Kalia scheme. ଫାଇଦା ନେବା ପାଇଁ ତ ସମସ୍ତେ ଉଦ୍ୟମ କରୁଛନ୍ତି, ଭୋଟ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ କରିବେନି, ସରକାର ଅଛନ୍ତି ତଳେ, ଏଟା ବିଶ୍ୱାସ କରିବେ କି ନାହିଁ ତାଙ୍କ ଅତୀତ କାର୍ଯ୍ୟକ୍ରମରୁ ଆମେ କହୁଛୁ ବିଶ୍ୱାସ କରିବେନି। ଅତୀତରେ ଯାହା କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଭାରତୀୟ ଜନତା ପାର୍ଟି NDA ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆମର ଫାଇନାନ୍ସ ମିନିଷ୍ଟର ଏକ ଯୁଗାନ୍ତକାରୀ, ଐତିହାସିକ ଗାଁ ଗରିବ କିଷାନ ମଜଦୁର ଏବଂ ଗରିବ ପ୍ରତି ସମର୍ପିତ ଏକ ବଜେଟ୍ ଉପସ୍ଥାପନା କରିଛନ୍ତି।